ହ୍ୟାଲୋ ହାଏ ଗୁଡ଼ ଇଭିନିଂ ସାଙ୍ଗମାନେ ସମସ୍ତ ଫେସବୁକ୍ ଟିମ୍ ଭାଇ ଆପଣମାନଙ୍କୁ ମୋର ବିଶେଷ ଅନୁରୋଧ ଆଉ ଯେଉଁମାନେ ଆମର ଯେଉଁ ଓଡ଼ିଶାରେ ସମସ୍ତେ ନାହାନ୍ତି ସବୁ ଫେସବୁକ୍ରେ ଦେଖେଇ ହେଉନାହାନ୍ତି ଯେ ଆମେ ବଡ଼ ରୋଷ୍ଟର ମାନେ ବଡ଼ ବଡ଼ ଲୋକ ଇଏ ମୁଁ ଏଟା କରିଦେବି ସେଟା କରିଦେବି ସେମାନଙ୍କ କଥାରେ ଭାଇ ପଡ଼ନି ମୋ କଥା ମାନ ସେମାନେ ସମସ୍ତେ ଭୁଆଁ ବୁଲାଉଛନ୍ତି ଆପଣମାନେ ଯେଉଁ ଭିଡ଼ିଓ ମାନେ ସବୁ ଛାଡ଼ୁନାହାନ୍ତି କି ସବୁ ଦେଖନ୍ତୁ ଠିକ୍ରେ ଚେକ୍ କରନ୍ତୁ ଦେଖନ୍ତୁ ଆପଣଙ୍କର କ'ଣ କ'ଣ ହେଉଛି କ'ଣ କ'ଣ ନାହିଁ ଆଉ ସେମାନେ ଯେଉଁ କହୁନାହାନ୍ତି 4ଟା 5ଟା ଡେଲି 6ଟା 7ଟା ଭିଡ଼ିଓ ଛାଡ଼ ଫଟୋ ଛାଡ଼ ଆପଣମାନେ ଦେଖିକି ନିଜେ ନିଜର ଭିଡ଼ିଓ କରିକି ନିଜ ବୟସରେ ଛାଡ଼ନ୍ତୁ ଆଉ ସେମାନଙ୍କ ବୁଦ୍ଧିରେ ପଡ଼ନ୍ତୁ ସେମାନେ କେହି କିଛି କରିବେନି ସେମାନେ ଲୋକମାନଙ୍କୁ ଖାଲି ଭକୁଆ ଯାହା ବନାଉଛନ୍ତି ଆପଣମାନେ ବି ଭକୁଆ ହେଉଛନ୍ତି କିନ୍ତୁ ଟିକେ ଭାବି ଚିନ୍ତିକି କାମ କରନ୍ତୁ ମୋ କଥା ମାନନ୍ତୁ ସମସ୍ତେ ନିଜର ମାନେ ଯେତିକି ଭିଡ଼ିଓ ଛାଡ଼ିବେ ସେ ତାର ଅଟୋମେଟିକଲି ସିଷ୍ଟମ୍ ସେ ବତେଇବ ଯେଉଁ ପ୍ରୋସେସ୍ରେ ଯିବା କଥା ଆପଣମାନେ ଯିବେ ତାହେଲେ ପାରିବେ ଆଉ ସେମାନେ କ'ଣ ଆଗରୁ କ'ଣ ସେମାନେ ଜାଣିଥିଲେ ନା କ'ଣ ସେମାନେ ବି ଜାଣିନଥିଲେ ସେମାନେ କରୁଛନ୍ତି ସେମାନେ କହୁଛନ୍ତି ଆମର ଏତିକି ପଳେଇଲା ତାଙ୍କର ଏତିକି ପଳେଇଲା ମୁଁ ଏତିକି ପାଇଲି ସିଏ ଏତିକି ପାଇଲା ସେ ଜିନିଷ ନୁହେଁ ଭାଇ ଆପଣମାନେ ନିଜେ ଚେଷ୍ଟା କରନ୍ତୁ ନିଜେ ଚଲାନ୍ତୁ ଆଉ ୟା କଥାରେ ଏଟା ମାରିଦିଅ ସେଟା ମାରିଦିଅ ଏଟା ମାରିଲେ ହେବ ସେଟା ମାରିଲେ ହେବ କିଛି ହେବନି ଲାଷ୍ଟରେ ଆପଣଙ୍କର ସସ୍ପେଣ୍ଡ ହେଇଯିବ ମୋର ବି ସେମିତି ସସ୍ପେଣ୍ଡ ହେଇଯାଇଛି ତେଣୁ ଆପଣମାନଙ୍କୁ ବହୁତ ଅନୁରୋଧ କରୁଛି ଆପଣମାନେ ନିଜ ବୁଦ୍ଧିରେ ନିଜ ଇଏରେ ଚେଷ୍ଟାରେ ନିଜେ କରନ୍ତୁ ଚାଲନ୍ତୁ ଯେତିକି ଯିବା କଥା ଯିବ କର୍ମର ଫଳ ମିଠା ନିଜେ କଷ୍ଟ କଲେ କୃଷ୍ଣ ମିଳିବ ଆଉ ଅନ୍ୟମାନଙ୍କ କଥାରେ ଯାଅନି ସେମାନେ ଯେମିତି କହୁଛନ୍ତି ମୋ ପାଖକୁ ଆସ ମୁଁ ଯିବି ତୁମ ପାଖକୁ ତୁମେ ଏଇ ଜାଗାକୁ ଆସ ସେଇ ଜାଗାକୁ ଆସ ସେଟା ଭୁଲ ଧାରଣା କେହି କିଛି କରିପାରିବେନି ତୁମେ ହିଁ ନିଜେ କରିବ ହେଲା ତୁମ ନିଜ ମୋବାଇଲ ତୁମେ ନିଜେ ଚଲ କାହାକୁ ଦିଅନି କିଏ କାହାର ମୋବାଇଲ ଛେଡ଼କାନି କରିବ ତେଣୁ ଲାଷ୍ଟରେ ପସ୍ତେଇବ ଲାଷ୍ଟରେ କିଛି କହିପାରିବନି ଶେଷରେ ଗାଲରେ ହାତ ଦେଇକିରି ମୁଣ୍ଡ କାନ ଆଉଁସିକିରି କାନ୍ଦୁଥିବ ବସିକି ହେଲା ମୋ କଥା ମାନନ୍ତୁ ଏଇଟା ମୁଁ ଏତିକି କହିଦେଉଛି ମୁଁ ନିଜେ ଅନୁଭବ କରିଛି ତେଣୁ ଭାଇମାନେ ନିଜ ମୋବାଇଲରେ ନିଜେ ଚଲାନ୍ତୁ ନିଜେ ଫଟୋ ଛାଡ଼ନ୍ତୁ ଭିଡ଼ିଓ ଛାଡ଼ନ୍ତୁ ଦେଖି ଚାହିଁକି କାମ କରନ୍ତୁ ମୋର ଏତିକି ଅନୁରୋଧ ଆପଣମାନେ ମୋ କଥାକୁ ମନେ ରଖନ୍ତୁ ଆଉ ଯେତିକି ସମସ୍ତେ ଦେଖୁଛନ୍ତି ଭିଡ଼ିଓ ସମସ୍ତେ ସମସ୍ତଙ୍କୁ ଭାଇ ସପୋର୍ଟ କରନ୍ତୁ ମୋର ଏତିକି ଅନୁରୋଧ ସପୋର୍ଟ ଯଦି କରିବ ତୁମେ ବଢ଼ିବ ଆଉ ଯଦି ତୁମେ ୟାକୁ ନେମ ତାକୁ ନେମ ଇଏ ମୋତେ ଦେଲାନି ସେଟା ଦେଲାନି ସେଟା ନୁହେଁ ଆପଣ ନିଜେ ଅନ୍ୟ ଜଣଙ୍କୁ କରନ୍ତୁ କମେଣ୍ଟ କରନ୍ତୁ ଆପଣଙ୍କୁ ସେ କମେଣ୍ଟ ଦେଉଛି ନା ନାହିଁ ଆପଣ ନିଜେ ଦେଖନ୍ତୁ ଆଉ ଯଦି ନ ଦେବ ତୁମେ ତାପରେ ରିପ୍ଲାଏ ଦେବ ସେତିକି କର କମ୍ ସେ କମ୍ ମୋ କଥା ତ ସେତିକି ମନେ ରଖନ୍ତୁ ଭାଇ ସେତିକି ଭାବ ଟିକେ ଯଦି ନ ଭାବିବ ନିଜେ ପସ୍ତେଇବ ମୋର କିଛି କହିବାର ନାହିଁ ମୁଁ ଏତିକିରେ ରଖୁଛି ମୁଁ ଆଉ ଆପଣମାନଙ୍କୁ ବହୁତ ଅନୁରୋଧ କରିସାରିଲା ଆଉ କରିପାରିବିନି ଆପଣମାନେ ଆଉ ବ୍ୟସ୍ତତା ହୁଅନ୍ତୁନି ତର ହୁଅନ୍ତୁନି ଯେ ନାଇଁ ଏଟା ହେଇଯିବ ସେଟା ହେଇଯିବ ସେ କେହି କିଛି କରିପାରିବେନି ନିଜେ ହିଁ କରିବ ସବୁ ସେଟିଂ ଆସୁଛି ମୋବାଇଲରେ ସବୁ ଦେଖେଇବ ମାନେ ଯେଉଁ ଜିନିଷଟା ସପ୍ତାହକୁ କେତେଟା ଭିଡ଼ିଓ ଛାଡ଼ିବ ମାସରେ କେତେଟା ଛାଡ଼ିବ ସେ ଅଟୋମେଟିକଲି ଲେଖିଦେବ ଫେସବୁକ୍ ଅଟୋମେଟିକଲି ତାର ମାନେ ମେସେଜ୍ ଦେଇଦେଉଛି ଆପଣମାନେ ଟେନସନ୍ ନିଅନ୍ତୁନି ବୁଝିପାରିଲେ ବାଏ ବାଏ।